ମୁଁ ଆଉ ଗଲାନ ମାସେ କରୁମୁ ତୋର ଏକ ରୁମ୍ ଆସି ବସି ହବୁ ସିଏ କଣ ତା ମନରେ କଣ ହେଲା ଆଉ ଆସି ବସୁନି ଆଉ କାନ୍ଦୁନି ମୁଁ ହେଇଗଲାଣି ଗାଁରେ କାନ୍ଦୁନି ମୁଁ କହିଲି ଗାଁ କାଟି ହେଲାଣି କାନ୍ଦୁନି ଆଉ କୋଉ ଗାଁ କରିବ ଭିତରେ ମୋବାଇଲ ଖୋଲିଲେ କହୁଛି ନା ମୋବାଇଲ ଥିଲେ କଣ କଣ କାମ ସେଇଆଡ଼େ ଦେଖ ଏଇ ବେକାରିଆ ବେକାରିଆ ନା ଏଇ ବେକାରିଆ ବ୍ୟାଙ୍କ ନା କଣ ଫାଲତୁ ବ୍ୟାଙ୍କ ଚାଲ ଦେଖିବା କଣ କହୁଛି ଖାତା ଖୋଲିବ ଦି ମାସ ଦେଢ ମାସ ହେଲାଣି ଦିଆହେଇଥିଲା ଏଇଟା ଇଣ୍ଡିଭିଜୁଆଲ ପ୍ରକାର ନା ରେସିଡେଣ୍ଟ ଇଣ୍ଡିଭିଜୁଆଲ ଏଇଟା ହଁ ଗାଇଜ ଆମର ଏଠି ପାଲା ଷ୍ଟାର୍ଟ ହେଇଯାଇଛି ଏଭଳିଆ କିଛି ସଜା ହେଇଛି ଏତ ପିଛେ କି ରେ ଏଇଟା ଦେଖେଇବା ଆଉ ପାଲାକୁ ଭଲସେ ଏନ୍ଜୟ କରୁଛି ଘର ଭିତରେ ରହିକି ନା देखने के लिए जाओगे या फिर नहीं जाओगे या फिर नहीं चलो चलो पैसा लेके चलो पैसा खत्म हो जाएगा उसके बाद पाला खत्म हो जाएगा हाँ हाँ आगे जीवा नॉर्डन पक्का हमारे ऑडियंस को क्या बोलना चाहोगे क्या बोलना चाहोगे हाय गाइज वेलकम बैक टू माय यूट्यूब वीडियो न्यू यूट्यूब वीडियो सो अभी ना हम पाला देखने के लिए जाने वाले थे ये बंदा दूर की शक्ल बोल रहा है कि अभी नहीं जाएंगे क्यों क्यों रे चल अभी चल अभी बहुत सारे लोग अभी वहां पर हो चुके हैं तो जाएंगे पैसा लेके जाएंगे पैसा खत्म हो जाएगा उसके बाद हमारा पाला देखना खत्म हो जाएगा चलो चलो ना कितना कितने बजे साढ़े सात बजे तो गाइस अभी 7:30 हो चुका है अभी हम पाला बादी पाला देखने के लिए जाएंगे ये अभी बोल रहा है अभी भी बोल रहा है जाएंगे अब हार ना चल चल अब चले अब बाहर ही चल हो तू ओडे माने मैं तो सिर्फ पड़ी फिर के आटा फिर तू नीचे कह ना तो कथा तो ठीक रहेगा ପାଲା ଷ୍ଟାର୍ଟ ହେଇଗଲାଣି ଆମେ ପାଲା ଦେଖି ଯାଉଛୁ ମାନେ ଏଇଟା ହେଇଗଲା ଆମର ପାଲା ଦେଖିବା ବ୍ଲଗ୍ ଶୁଭୁଥିବ ଆପଣ ମାନେ ସବୁ ସାଉଣ୍ଡ ଶୁଭୁଥିବ ପାଲାର ସାଉଣ୍ଡ ଆଉ ଚାଲୁଛୁ ଆମେ ଆଉ ସେଇ ଖୁସିରେ ଗୋଟେ ପାଲା ଦେଖି ଖୁସିରେ ଯାଉଛୁ ଆଉ ଦେଖିବା କଣ ହେଇଛି ଆଉ ପଇସା ପଇସା ତ ନାହିଁ ପଇସା ପଇସା ତ ନାହିଁ ଖାଲିଟା ଯାଉଛି ଆମର ପାଲା ଚାଲିଛି ଏଇ ବାଟେ ଯିବା ହେଲା ଚାଲ ଦେଖିବା କଣ ହଉଛି ଆଉ ମୁଁ ତ ଖାସରେ କିଛି ବୁଝିପାରିବିନି ଦେଖିବା ଯଦି ବୁଝିପାରିନି ଯଦି ବୁଝିପାରିଲେ ଆପଣଙ୍କୁ କହିଦେବି ଆଉ ସମସ୍ତଙ୍କୁ କହିଦେବି ଆଉ ଗାଇଜ ପାଲା ଏଠି ଷ୍ଟାର୍ଟ ହେଉଛି ଦେଖନ୍ତୁ କେମିତି ଲୋକମାନେ ସବୁ ଜାମ୍ କରିଛନ୍ତି ଏଠି କେମିତି ପାଲା ଜାଗା ସରିଗଲା ପଇସା ସରିଗଲା ନା ପାଲା ଜାଗା ସରିଗଲା କୁଆଡେ ଯିବା ସେ କରୁଛନ୍ତି ପାଲା ଦେଖା ଚାଲିଛି ପାଲା ବୁଝିପାରୁନି
ଆରେ ଇଏ ବି ରେକର୍ଡ କଲାଣି ମନେ ପକାଅ ଆଉ ଦିନ ଥିଲା ଏଇଠି ମୁଁ ରେକର୍ଡ କରିଥିଲି ହଁ ଆମର ନାମି ଦାମୀ ବଜାର ଯୋଉଟା କି ଗଧ ବଜାର କେଡ଼େ ବଢ଼ିଆ ଦେଖାଯାଉଛି ଗେଟ୍ଟା କେଡ଼େ ଭଲ ଲାଗିବେ ସନ୍ଦୀପ କେଡ଼େ ଭଲ ଲାଗିବେ ଦେଖିଦେଇଛି ସାଢ଼େ ଅନେକ ଅଣ୍ଡାଳୁଛୁ ନା ଆମେ ଏଠି ସେ ସାଢ଼େ ଅନେକ ଅଣ୍ଡାଳୁଛି ଗଲୁ ଏ ସାଢ଼େ କେଡ଼େ ଅଣ୍ଡାଳୁଥିଲୁ ବେଶୀ ଡାକିଲା କେତେ ଡିଗ୍ରୀ ସେଲସିୟସ କିରଣରେ ପୃଥିବୀରେ ପଦ୍ମ ଫୁଲ ଫୁଟେ ଭିକାରୀ ବିଜ୍ଞାନ କହିବା 14 ଡିଗ୍ରୀ ସେଲସିୟସ କିରଣରେ ପୁଷ୍ପଗିରିରେ ପଦ୍ମ ଫୁଲ ଫୁଟେ ଆପଣ କହିଲା ସୂର୍ଯ୍ୟ ଘର ପାଖରେ ବୁଲି ମୁଁ ବା ଦେଖିକି ଆଇନି ପଇସା ସରିଗଲା ପୁରା ଭାଇରାଲ ହେଇଯାଇଛି ରୁ ଏ ଭାଇରାଲ ଭାଇ ସନ୍ଦୀପ तो गाइस आज के लिए इतना ही मिलते हैं नेक्स्ट ब्लॉग में सॉरी नेक्स्ट वीडियो में टिल देन बाय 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 फिर पहुंची जाती अच्छा गोटे ये गोटे कौन कड़े मिसी जाऊ ओके बाय।